ରାଜ୍ୟର ଅନ୍ୟତମ ଅଗ୍ରଣୀ ସାହିତ୍ୟିକ ତଥା ସାମାଜିକ ଅନୁଷ୍ଠାନ ପ୍ରୟାସ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶ୍ରୀକ୍ଷେତ୍ର ସୌରଭ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କଟକ ଏସ୍ସିବି ମେଡିକାଲ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ଗଞ୍ଜାମ ଜିଲ୍ଲାର ସମାଜସେବୀ ଟି ସତ୍ୟନାରାୟଣ ପାତ୍ର, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସୁଦାସ ସାହୁ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦାମ ଖାନ ଏବଂ ବରିଷ୍ଠ ସାମ୍ବାଦିକ ତଥା ତାବଲା ବାଦକ ଗୁରୁ ଶଙ୍କର ବେହେରାଙ୍କୁ ଆନୁଷ୍ଠାନିକ ପକ୍ଷରୁ ଶ୍ରୀକ୍ଷେତ୍ର ସୌରଭ ସମ୍ମାନରେ ଅତିଥିଗଣ ସମ୍ମାନିତ କରିଥିଲେ। ସେହିପରି ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରୟାସ ଅନୁଷ୍ଠାନର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ସମାଜସେବୀ ରାଜେଶ କୁମାର ମିଶ୍ର, ଅନୁଷ୍ଠାନର ଉପଦେଷ୍ଟା ଅନାମଚନ୍ଦ୍ର ସାହୁ ଏବଂ ସାମ୍ବାଦିକ ସଞ୍ଜୀବ ରଥଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ପ୍ରୟାସ ଅନୁଷ୍ଠାନର ଗୋଟେ ପ୍ରଥମ କରି ଗୋଟେ ପ୍ରୟାସ କରିଛନ୍ତି ଆମ ରାଜ୍ୟରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନାମ କମେଇଥିବା ପ୍ରତିଭାମାନେ, ସେ ଡାକ୍ତର ହୁଅନ୍ତୁ, ଲେଖକ ହୁଅନ୍ତୁ, ସାମ୍ବାଦିକ ଭାଇ ହୁଅନ୍ତୁ କି କଳାକାର ବନ୍ଧୁ ହୁଅନ୍ତୁ, ଖୋଜି ଖୋଜିକିରି ଡାକିକିରି ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଧନ୍ୟବାଦ ଦେବି ଅନୁଷ୍ଠାନ ପ୍ରୟାସକୁ, ସେ ଏମିତି ସବୁ ବର୍ଷ କରୁଥାନ୍ତୁ, ଏ ପ୍ରତିଭା ପୂଜା ପ୍ରତ୍ୟେକ ବର୍ଷ ହଉ। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅଛନ୍ତି ତାଙ୍କୁ ସମ୍ମାନ କରିବାଟା ଉଚିତ।